Hello everyone, welcome back to Job Updated by Jyoti. Subhadra ଯୋଜନାକୁ ନେଇ ବଡ଼ ଅପଡ଼େଟ୍ଟି ଆସିଛି। ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି ପାଇନଥିଲେ, ଦ୍ୱିତୀୟ କିସ୍ତି କେବେ ମିଳିବ ସେ ରିଗାର୍ଡ଼ିଂ ଭିଡ଼ିଓଟୁ କମ୍ପ୍ଲିଟ୍ ଦେଖନ୍ତୁ। କେଉଁମାନେ, କେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପାଇପାରିବେ? ଦେଖନ୍ତୁ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅକ୍ଟୋବର 9ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଦେବା ଲାଗି ଘୋଷଣା କରିଛନ୍ତି। 47 ଲକ୍ଷ ମହିଳା ଦ୍ୱିତୀୟ କିସ୍ତିର ଲାଭ ଉଠାଇ ପାରିବେ। ଅକ୍ଟୋବର 9ରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାର ଆସିବ, ଯେଉଁଟାକି ପ୍ରଥମ କିସ୍ତିରେ 25 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଥିଲେ। ଦ୍ୱିତୀୟ କିସ୍ତି ଅକ୍ଟୋବର 9ରେ ଆସିବ। ଯେଉଁ ଏଯାଏଁ 52 ଲକ୍ଷ ଆବେଦନ କରିସାରିଲାଣି, ଯେଉଁଟିକି ଇ କେ ୱାଇ ସି ପାଇଁ ଟିକେ ସମୟ ଲାଗୁଛି। ଯାହା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8 ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ, ପ୍ରଥମ ପର୍ଯ୍ୟାୟର ଟଙ୍କା ଦିଆଯିବ। ଏଇଟା ଥିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆପଣ କେବେ ପାଇବେ, କେଉଁମାନେ ଏଇ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପାଇବେ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନେ ଆଉ ପାଇବେ ନାହିଁ। ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାର ଆପଣଙ୍କୁ ମିଳିବ। ଯେଉଁମାନେ ବି ପାଇନଥିଲେ, ଅକ୍ଟୋବର 9 ତାରିଖରେ ମାର୍ଚ୍ଚ 8 ପୂର୍ବରୁ ଆପଣଙ୍କର ପୁରା ପ୍ରୋସେସ୍ କମ୍ପ୍ଲିଟ୍ କରାଯିବ। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ପୁରା ପ୍ରୋସେସ୍ କମ୍ପ୍ଲିଟ୍ କରାଯିବ। ଏଇଟା ଥିଲା ସୁଭଦ୍ରା ଟଙ୍କା ନେଇ ଅପଡ଼େଟ୍, ଯେଉଁଟାକି ଅକ୍ଟୋବର 9 ତାରିଖରେ ଆପଣଙ୍କ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆସିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। Thank you, Jay Jagannath.